କୋଶଲ ନାଟ୍ୟ ମହର୍ଷି ଶ୍ରୀଯୁକ୍ତ ଭଗବାନ ସାହୁ। ସମ୍ପାଦନା ତୁଳସୀ ଚରଣ ଦାସ, ପ୍ରଦୀପ ଦେବତା, ଉଦ୍ଧବ ବେହେରା, ଗୁରୁ ଭଗବାନ ସାହୁ ଜିଲ୍ଲା ସ୍ମୃତି କମିଟି, ବରଗଡ଼। ଲେଖକ ରବୀନ ଚନ୍ଦ୍ର ଦାସ ଲୁଲୁ। ଉପସ୍ଥାପନା ମୁଁ ବିଶ୍ୱଜିତ ସାହୁ। ପଶ୍ଚିମ ଓଡ଼ିଶାରେ ମଞ୍ଚ ନାଟକର ସୃଷ୍ଟିକର୍ତ୍ତା, ପ୍ରଥମ ନାଟ୍ୟକାର, ଭାଷା, ଲୋକକଳା, ସଂସ୍କୃତି, କୋଶଲ ବା ସମ୍ବଲପୁରୀ ଲୋକନୃତ୍ୟ, ଶବ୍ଦ ନୃତ୍ୟର ପ୍ରଚାରକ, ଲୋକ ମହୋତ୍ସବର ଜନକ, କୋଶଲ ନାଟ୍ୟ ମହର୍ଷି ସ୍ୱର୍ଗତ ଗୁରୁ ଭଗବାନ ସାହୁଙ୍କ ଜନ୍ମ 1931 ମସିହା ଜ୍ୟେଷ୍ଠ ମାସ ଦେବସ୍ନାନ ପୂର୍ଣ୍ଣିମା ତିଥିରେ ବରଗଡ଼ ଜିଲ୍ଲା ବରପାଲି ଅନ୍ତର୍ଗତ କୁମ୍ଭାରୀ ଗ୍ରାମରେ ଏକ କୁଲିତା ଗନ୍ତିଆ ପରିବାରରେ ହେଇଥିଲା। ପିତା ପୁରନ୍ଦର ସାହୁ ଓ ମାତା ସତ୍ୟଭାମା ସାହୁ। ଗୁରୁ ଭଗବାନ ସାହୁ ନାଟ୍ୟକଳା ସଂସ୍କୃତି ଇତିହାସରେ ଏକମାତ୍ର ବ୍ୟକ୍ତି, ଯିଏକି 1950 ମସିହା ରାମନବମୀ ତିଥିରେ କୁମ୍ଭାରୀ ଗ୍ରାମରେ ଏକ ନାଟକ ଅନୁଷ୍ଠାନ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ ପ୍ରତିଷ୍ଠା କରି ନିଜେ ନାଟକ ଓ ଗୀତ ରଚନା, ନିର୍ଦ୍ଦେଶନା, ସଙ୍ଗୀତ, ନୃତ୍ୟ ନିର୍ଦ୍ଦେଶନା ଦେଇ ସରକାରୀ ଚାକିରି ଛାଡ଼ି, ଘରର ସମସ୍ତ ସମ୍ପତ୍ତିକୁ ଜଳାଞ୍ଜଳି ଦେଇ, ବହୁତ ଉତ୍ଥାନ ଓ ପତ୍ତନ ଦେଇ, ବିନା ସରକାରୀ ଅନୁଦାନରେ 2000 ମସିହା ରାମନବମୀ ତିଥି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ 50 ବର୍ଷ ପରିଚାଳନା କରି 9000ରୁ ଉର୍ଦ୍ଧ୍ୱ ରାତ୍ରି ନାଟକ, କୋଶଲ ବା ସମ୍ବଲପୁରୀ ଲୋକନୃତ୍ୟ ଏବଂ ଶବ୍ଦ ନୃତ୍ୟ ପରିବେଷଣ କରିଛନ୍ତି, ଯାହାକି ଉଦ୍ୟମ ଅଭାବରୁ Guinness book of world record କିମ୍ବା ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇପାରିନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯାନବାହନ ପ୍ରଚଳନ ନଥିବା ସମୟରେ ନିଜ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ହାରମୋନିୟମ ଓ ଅନ୍ୟାନ୍ୟ ନାଟ୍ୟ ସାମଗ୍ରୀ ଭାରରେ ବୋହି ପାଦରେ ଚାଲି ଚାଲି ପଶ୍ଚିମ ଓଡ଼ିଶା ଏବଂ ବର୍ତ୍ତମାନର ଛତିଶଗଡ଼ର ଅନେକ ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱ ରାତ୍ରି ନାଟକ, ଦଳଗତ ସମ୍ବଲପୁରୀ ଲୋକନୃତ୍ୟ ଏବଂ ଦଳଗତ ଶବ୍ଦନୃତ୍ୟ ପରିବେଷଣ କରିଛନ୍ତି। ସୂଚନାଯୋଗ୍ୟ, ଗଣକବି ସ୍ୱର୍ଗତ ବୈଷ୍ଣବ ପାଣିଙ୍କ ଠାରୁ ଆରମ୍ଭ କରି ଯେତେ ବ୍ୟକ୍ତି ନାଟକ ଅନୁଷ୍ଠାନ ବା ମନୋରଞ୍ଜନ ଧର୍ମୀ ଅପେରା ଅନୁଷ୍ଠାନ କରିଛନ୍ତି, ଲେଖକ, ଗୀତିକାର, ନାଟ୍ୟ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ପରିଚାଳକ ପରିବର୍ତ୍ତନ ହୋଇଛନ୍ତି। ନିର୍ଦ୍ଦେଶକ ଆଜି ଏ ଦଳରେ ତ କାଲି ସେ ଦଳରେ। ଅନେକ ପରିଚାଳକଙ୍କ କଳା ସହିତ ସମ୍ପର୍କ ନାହିଁ, କେବଳ ବ୍ୟବସାୟ ପାଇଁ ଟଙ୍କା ଖଟାଇଛନ୍ତି। କୌଣସି ଅନୁଷ୍ଠାନ କୌଣସି କାରଣବଶତଃ କିଛି ବର୍ଷ ବନ୍ଦ ହୋଇ ପୁଣି ଚାଲିଛି ଓ ସେମାନେ ଆଧୁନିକ ବ୍ୟବସାୟିକ ନାଟକ ପରିବେଷଣ କରିଛନ୍ତି। ନାଟକ ଇତିହାସରେ ଭଗବାନ ସାହୁଙ୍କ ବ୍ୟତୀତ ଅନ୍ୟ କୌଣସି ଜଣେ ବ୍ୟକ୍ତି ନାଟକ, ଗୀତ ରଚନା, ନୃତ୍ୟ ନିର୍ଦ୍ଦେଶନା ଦେଇ ନିରବଚ୍ଛିନ୍ନ ଭାବେ 20-25 ବର୍ଷ ପରିଚାଳନା କରିବାର ଉଦାହରଣ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁ ଭଗବାନ ସାହୁ ଆଜିକାଲି ପରିବେଷଣ ହେଉଥିବା ମନୋରଞ୍ଜନ ଧର୍ମୀ ନାଟକ ବା ଅପେରା, ରେକର୍ଡ ଡ୍ୟାନ୍ସ ବା ଆଧୁନିକ ଗୀତ କେବେ ହେଲେ ପରିବେଷଣ କରିନାହାନ୍ତି। ଭଗବାନ ବାବୁ କଳାକୁ ବ୍ୟବସାୟ ଭାବେ କେବେ ଗ୍ରହଣ କରିନଥିଲେ। କଳା ତାଙ୍କର ପେସା ନଥିଲା, କଳା ତାଙ୍କର ନିଶା ଥିଲା। ପଶ୍ଚିମ ଓଡ଼ିଶାର ଭାଷା, ଲୋକକଳା, ସଂସ୍କୃତିର ପ୍ରଚାର ଏବଂ ସେବା ହିଁ ଏକମାତ୍ର ଲକ୍ଷ୍ୟ ଥିଲା। ଶାସ୍ତ୍ରୀୟ ଶବ୍ଦ ନୃତ୍ୟର ପରିମାର୍ଜିତ ରୂପ ଦେଇ ମଞ୍ଚ ଉପଯୋଗୀ କରି ଶିଷ୍ୟମାନଙ୍କୁ ଶିଖାଇ ପରିବେଷଣ କରିଛନ୍ତି ଏବଂ କୋଶଲ ବା ସମ୍ବଲପୁରୀ ଲୋକନୃତ୍ୟର ପରିମାର୍ଜିତ ରୂପ ଦେଇ ମଞ୍ଚ ଉପଯୋଗୀ କରି ଶିଷ୍ୟମାନଙ୍କୁ ଶିଖାଇ 50 ବର୍ଷ ପରିଚାଳନା କରିଛନ୍ତି। ଗୁରୁ ଭଗବାନ ସାହୁ ଅଭିନୟ, ଗୀତ, ନୃତ୍ୟ ବାବଦରେ କାହାରି ଠାରୁ କେବେ ଶିକ୍ଷା ଗ୍ରହଣ କରିନାହାନ୍ତି। କୁମ୍ଭାରୀ ଗ୍ରାମର ଗୁରୁମାନେ ଶବ୍ଦ ନୃତ୍ୟ ପରିବେଷଣ କରୁଥିଲେ। ବିଭିନ୍ନ ସମୟରେ ଆଖପାଖ ଗ୍ରାମମାନଙ୍କରେ ଗ୍ରାମର ଝିଅମାନଙ୍କ ଦ୍ୱାରା ଦଶହରା ସମୟରେ ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁଚୁଟା ନୃତ୍ୟ ପରିବେଷଣ କରିବାର ଦେଖୁଥିଲେ। ତାଙ୍କ ବାପା କୃଷ୍ଣଗୁରୁ ଗାୟକ ଥିଲେ। ବାପା ଗାଇବା ଶୁଣୁଥିଲେ ଏବଂ ହାରମୋନିୟମ ବଜାଇବା ଦେଖୁଥିଲେ। ଦେଖି ଦେଖି, ଶୁଣି ଶୁଣି 1936ରୁ ଗାଇବା, ହାରମୋନିୟମ ବଜାଇବା ଏବଂ ଏକାକୀ ନାଚିବା ଆରମ୍ଭ କଲେ। 1936ରେ ତାଙ୍କ ବଡ଼ ବାପାଙ୍କ ପୁଅ ବଡ଼ ଭାଇ ଲଳିତ ସାହୁ, ଯିଏ ଖୁବ୍ ଧନୀ ଗଉନ୍ତିଆ ଥିଲେ, ରାସଦଳ ଗଢ଼ିବାରୁ ତାଙ୍କ ସହ ମିଶି ରାସଦଳରେ ରାଧା ଅଭିନୟ କଲେ ଏବଂ ହାରମୋନିୟମ ବଜେଇ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଗାଉଥିଲେ ଏବଂ ସମ୍ବଲପୁରୀ ଲୋକନୃତ୍ୟ ଏବଂ ଶବ୍ଦ ନୃତ୍ୟ ପରିବେଷଣ କରୁଥିଲେ। ସେ ସମୟରୁ ଲୋକେ ଖୁବ୍ ପସନ୍ଦ କରିବା ଆରମ୍ଭ କଲେ ଏବଂ ପାଖାପାଖି ଗ୍ରାମମାନଙ୍କରେ ଡାକିବା ଆରମ୍ଭ କଲେ। 1938ରେ କୁମ୍ଭାରୀରୁ 3 କିଲୋମିଟର ଦୂର ତୁମଗାଁ ଗ୍ରାମରେ ସୁଭଦ୍ରା ହରଣ ଗୀତିନାଟ୍ୟରେ ମ୍ୟାନେଜର ପୀତାମ୍ବର ଭଗବାନ ବାବୁଙ୍କୁ ନିମନ୍ତ୍ରଣ କଲେ ସୁଭଦ୍ରା ହରଣ ଗୀତିନାଟ୍ୟରେ ଗାଇବାକୁ ଏବଂ ନାଚିବାକୁ। ଭଗବାନ ବାବୁଙ୍କ ହାରମୋନିୟମ ବଜାଇବା, ଗାଇବା, ଶବ୍ଦ ନୃତ୍ୟର ବୋଲ ନିଜେ କହି ନାଚିବା ଏବଂ ଡାଲଖାଇ, ରସରକେଲି, ଚୁଟକୁଚୁଟା, ମାଇଲା ଜଡ଼ ଗାଇ ନିଜେ ଚମତ୍କାର ଭାବେ ନାଚିବା ଦେଖି ମ୍ୟାନେଜର ପୀତାମ୍ବର ଭଗବାନ ବାବୁଙ୍କ ଉପରେ ଏତେ ଆକୃଷ୍ଟ ହୋଇଗଲେ ଯେ ତାଙ୍କ ସୁନ୍ଦରୀ ଝିଅ ସୁରୁନନୀକୁ ବିବାହ ଦେଇ ଜୋଇଁ କରିବାକୁ ଜିଦ୍ ଧରିବାରୁ କକାଙ୍କ ସହମତିରେ ଭଗବାନ ବାବୁ 7 ବର୍ଷ ବୟସରେ 5 ବର୍ଷର ସୁନ୍ଦରୀ ଝିଅ ସୁରୁନନୀକୁ ବାଲ୍ୟ ବିବାହ କରିଥିଲେ। ସେ ଝିଅଙ୍କ 12 ବର୍ଷ ବୟସରେ କଲେରାରେ ମୃତ୍ୟୁ ହୋଇଯାଇଥିଲା। ଭଗବାନ ବାବୁ ପିଲାଦିନରୁ ଖୁବ୍ ସୁନ୍ଦର ଥିଲେ ଏବଂ ଖୁବ୍ ସୁନ୍ଦର ହାରମୋନିୟମ ବଜାଇବା, ଗାଇବା, ନାଚିବାରେ ଖୁବ୍ ଆକର୍ଷିତ ହେଉଥିଲେ। ପରବର୍ତ୍ତୀ ଅଧ୍ୟାୟ ପରବର୍ତ୍ତୀ ଏପିସୋଡ଼ରେ।